ଜୟ ଶ୍ରୀରାମ ବନ୍ଧୁ। ମୁଁ ଅନେକ ଜାଗାରେ ଦେଖିଛି ବା ଅନେକ ଘରେ ବି ଦେଖିଛି, ଅନେକ ସାଙ୍ଗସାଥିଙ୍କୁ ବି ଦେଖିଛି, ଯଦି ପିଲାମାନେ ବାପାକୁ 20 50 ଏମିତି ମାଗନ୍ତି ଖର୍ଚ୍ଚ କରିବା ପାଇଁ, ବା ନିଜର ସ୍ତ୍ରୀ ଯଦି ସ୍ୱାମୀକୁ କୁହେ ଯେ ଘରର ସଉଦା ନାହିଁ କି କୌଣସି ପିଲାମାନଙ୍କର ଟିଉସନ୍ ଦରମା ଦିଆହେଇନି କି ଏମିତି ଯେକୌଣସି ପାଇଁ ପଇସା ମାଗନ୍ତି, ସେ ସ୍ୱାମୀ ବା ସେ ପିଲାଙ୍କର ବାପା ବିରକ୍ତ ହୁଅନ୍ତି। ମୁଁ କାଲି ଦେଇଥିଲି ପଇସା, ଆଜି ସରିଗଲା, କେମିତି କ'ଣ ଖର୍ଚ୍ଚ କରୁଛ କି, ଏମିତି ଘରେ ବିରକ୍ତିଆ ହୁଅନ୍ତି। କିନ୍ତୁ ସେଇମାନେ ପଦାରେ ସାଙ୍ଗସାଥିଙ୍କ ମେଳରେ ଢାବାରେ ଖାଇବା ହେଉ ବା ମଦ ଭାଟିର